କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ୍ ଭାବେ ପାଳନ କରାଯାଏ। ଏହା ସାଧାରଣତଃ ଦୀପାବଳି ପୂର୍ବ ଦିନ ପାଳନ କରାଯାଏ। କୁହାଯାଏ ଏହି ଦିନ ସମୁଦ୍ର ମନ୍ଥନରୁ ଅମୃତର କଳସ ଧରି ଧନନ୍ତରେ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନ ନିଜର ସୁରକ୍ଷା ଓ ଆରୋଗ୍ୟ କାମନା କରି ଧନନ୍ତରୀଙ୍କ ପୂଜା କରାଯାଏ। ଏହି ଦିନକୁ କୁବେରଙ୍କ ଦିନ ବୋଲି ମଧ୍ୟ କୁହାଯାଏ। ତେଣୁ ଧନ ସମ୍ପତ୍ତି ଓ ସମୃଦ୍ଧି ପାଇଁ ଏହି ଦିନ ମା ଲକ୍ଷ୍ମୀଙ୍କ ସହ କୁବେରଙ୍କୁ ମଧ୍ୟ ପୂଜା କରାଯାଏ। ଧନତେରସରେ ମୂଲ୍ୟବାନ ଧାତୁ ସାମଗ୍ରୀ, ନୂଆ ବାସନ ଓ ଆଭୂଷଣ କିଣିଲେ ଭାଗ୍ୟୋଦୟ ହେବାର ବିଶ୍ୱାସ ରହିଛି। ଏହି ବାସନ ଓ ମୂର୍ତ୍ତି ଆଦି ଦୀପାବଳିରେ ପୂଜା କରାଯାଏ। ଧନତେରସରେ ଛୋଟ ଚାନ୍ଦିର ଯେକୌଣସି ବସ୍ତୁ ନିଶ୍ଚୟ କିଣନ୍ତୁ। ଏହି ବସ୍ତୁକୁ ଆଣି ପୂଜା ଘରେ ରଖନ୍ତୁ। ଦୀପାବଳି ଦିନ ଏହି ବସ୍ତୁକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦୀପାବଳି ପରଦିନ ଏହାକୁ ଚାଉଳ କିମ୍ବା ଧାନ ଗଦା ଭିତରେ ରଖନ୍ତୁ। ଏହାକୁ ସେଠାରେ ବର୍ଷ ସାରା ରଖନ୍ତୁ। ଧନର ଆଦୌ ଅଭାବ ରହିବ ନାହିଁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।